କାହାରିକି ନ କହିକି ଖାଇଦେଉଛୁ। ଗୋପାଳ ଭାଣ୍ଡ କହିଲା ମୋ ନାଁ ମାଛି, ମୁଁ ତୋ ବାପାର ସାଙ୍ଗ, ମୁଁ ସବୁଦିନ ଆସି ଏଇ ଦୋକାନରୁ ମିଠା ଖାଇ। ତା ବାପାକୁ ପଚାରିଲା ବାପା ମାଛି ମିଠା ଖାଇଯାଉଛି। ବାପା କହିଲେ ହଁ ସେ ଖାଉ, ସେ କେତେ ଖାଇବ। ଗୋପାଳ ଭାଣ୍ଡ ଚାଲିଗଲା। ମିଠା ଦୋକାନୀ ଆସି ଦେଖିଲା ବେଳକୁ ମିଠା ଦୋକାନରେ ଗୋଟେ ଥାଳି ମିଠା ନାହିଁ। ପୁଅକୁ ପଚାରିଲା ବାବୁରେ ଏଇ ମିଠା କିଏ ଖାଇଲା? ପୁଅ କହିଲା ତମ ସାଙ୍ଗ ମାଛି। ପଚାରିଲେ କେମିତିଆ ମାଛି ସେ ଏତେ ମିଠା ଖାଇଦେଇଗଲା? କହିଲା ବାଙ୍ଗରା ହେଇକି ଟାଙ୍ଗରାଟିଏ। ବାପା ସେଠୁ କହିଲେ ଇଏ ତ ହେଉଛି ସେଇ ଗୋପାଳ ଭାଣ୍ଡ। ଶୁଣିଲ ତ, ଏ ହେଉଛି ଗୋପାଳ ଭାଣ୍ଡର ଚତୁରତାର କାହାଣୀ। ଗପଟି ସଇଲା, ଫୁଲଟିଏ ଫୁଟିଲା। ଆପଣଙ୍କୁ ମୋ ଜେଜେର ଗପ କେମିତି ଲାଗିଲା କମେଣ୍ଟ ନିଶ୍ଚିତ କରିବେ। ଟିକେ ଟାଟା କରିଦେ। ଟାଟା ରହିଲୁ।